ଗୋଟେ କ୍ଷୀରବାଲା କ୍ଷୀର ନେଇକି ଯାଉଛି ଘର ଘର ବୁଲିକି କ୍ଷୀର ଦେଉଛି। 6-7 ଘଣ୍ଟା ପରିଶ୍ରମ କରୁଛି। ପରିଶ୍ରମ କଲା ପରେ ଯେତେବେଳେ ସେ ସନ୍ଧ୍ୟାବେଳେ ଘରକୁ ଫେରୁଛି ହାତରେ କିଛି ପଇସା ନେଇକି ଆସୁଛି, ତାକୁ ବହୁତ ଖୁସି ଲାଗୁଥିବ ସେତେବେଳେ ନିଶ୍ଚୟ। ଠିକ୍ ସେଇଭଳିଆ ଗୋଟେ ଛୁଆ ଯେତେବେଳେ ଆମେ ସ୍କୁଲକୁ ପଠାଉଛେ ପାଠ ପଢ଼ିବା ପାଇଁ, କିଛି କିଛି ପିଲା ଯେତେବେଳେ ସ୍କୁଲରୁ ଘରକୁ ଫେରନ୍ତି ବହୁତ ସାରା ଜ୍ଞାନ ଅର୍ଜନ କରିକି ଆସନ୍ତି। ଆଉ କିଛି କିଛି ପିଲା ଅଛନ୍ତି ଯେଉଁମାନେ କି ପୁରା ଖାଲି ହାତ ଆଉ ଖାଲି ମସ୍ତିଷ୍କରେ ହିଁ ଘରକୁ ଫେରନ୍ତି। ଯଦି ପିଲା ଏମ୍ପ୍ଟି ହ୍ୟାଣ୍ଡ ଆଉ ଏମ୍ପ୍ଟି ମାଇଣ୍ଡରେ ଘରକୁ ଆସୁଛି, ତାହେଲେ ପିଲା 6-7 ଘଣ୍ଟା କରୁଛି କ'ଣ ସ୍କୁଲରେ? ସେଥିପାଇଁ ଆମ ଅଭିଭାବକମାନେ ଦାୟିତ୍ୱବାନ ହେବା ଦରକାର। ସ୍କୁଲ ସାର୍ମାନଙ୍କୁ ମଝିରେ ମଝିରେ ଫୋନ୍ କରି ପିଲାର ଭଲ ମନ୍ଦ ବୁଝୁଥିବା ଦରକାର। ଏଇଟା ହେଲା ଆମ ଅଭିଭାବକମାନଙ୍କର ପ୍ରଥମ କର୍ତ୍ତବ୍ୟ। ଏସବୁ ବିଷୟରେ ଧ୍ୟାନ ଦେବା ଦରକାର ଆଉ ପିଲାମାନେ କେମିତି ଭଲ ମଣିଷ ହେବେ ପ୍ରଚେଷ୍ଟା କରିବା ଦରକାର।